ପିଲାମାନେ ଆଜିର ଏହି ଇଂରାଜୀ ବ୍ୟାକରଣ ନେଗେଟିଭ୍ସ ହେଉଛି ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କାହିଁକିନା ଏଇ ଆମେ କୌଣସି ଏକ ବାକ୍ୟକୁ ନେଗେଟିଭ୍ରେ ଅର୍ଥାତ୍ ନାସ୍ତିସୂଚକ ବାକ୍ୟରେ ଆମେ କେମିତି ପରିଣତ କରିବା ଏହାକୁ ପ୍ରାୟତଃ ଅନେକ ଛାତ୍ରଛାତ୍ରୀ ଭୁଲ କରନ୍ତି ତାକୁ ଜାଣିଲା ପରି ଲାଗେ କିନ୍ତୁ ବାସ୍ତବରେ ସେ ଭୁଲ ହିଁ କରନ୍ତି ଠିକ୍ ଅଛି କିନ୍ତୁ ଆମ ଏଇ ଭିଡ଼ିଓଟି ଦେଖିଲା ପରେ ଏଇ ସାଧାରଣ ଭୁଲ ଆଉ ରିପିଟ୍ ହୋଇପାରିବ ନାହିଁ ଆମେ ସମ୍ପୂର୍ଣ୍ଣ ରୂପେ ଗ୍ୟାରେଣ୍ଟି ଦେଇ କହିପାରିବୁ ପିଲାମାନେ ଠିକ୍ ଅଛି ତେବେ କେଉଁ ବାକ୍ୟଟି କିପରି ନେଗେଟିଭ୍ସ କରାହୁଏ ଆମେ ଏଇ ଭିଡ଼ିଓରେ ଆମେ ଆଜି ଜାଣିବା ଠିକ୍ ଅଛି ତେବେ ଏବେ ଆସ ଦେଖିବା କ'ଣ ସବୁ ଅଛି ନେଗେଟିଭ୍ସ ଠିକ୍ ଅଛି ଆମେ ନାସ୍ତିସୂଚକ ବାକ୍ୟ ଆମେ କେମିତି କରିବା ଏଇ ନେଗେଟିଭ୍ ବାକ୍ୟଟି ହେଉଛି ପିଲାମାନେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଦୁଇ ଭାଗରେ ବିଭକ୍ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଦୁଇ ଭାଗରେ ବିଭକ୍ତ ପ୍ରଥମଟି ହେଲା ଆଫର୍ମେଟିଭ୍ ସେଣ୍ଟେନ୍ସ ଯାହାକୁ ଆସ୍ତିବାଚକ ବାକ୍ୟ କୁହାଯାଏ ଏବଂ ଦ୍ୱିତୀୟଟି ହେଲା ନେଗେଟିଭ୍ ସେଣ୍ଟେନ୍ସ ଯାହାକୁ ନାସ୍ତିବାଚକ ବାକ୍ୟ କୁହାଯାଏ ନୋ ବା ନଟ୍ ବ୍ୟବହାର କରି ନେଗେଟିଭ୍ ସେଣ୍ଟେନ୍ସ କରାଯାଏ ମନେ ରଖ ପିଲାମାନେ ନୋ କିମ୍ବା ନଟ୍ ନିଶ୍ଚୟ ବ୍ୟବହାର ହେବ ନଚେତ୍ ନେଗେଟିଭ୍ ବାକ୍ୟ ଅସମ୍ଭବ ବା ନେଗେଟିଭ୍ ସେଣ୍ଟେନ୍ସ ଇମ୍ପସିବୁଲ୍ ଠିକ୍ ଅଛି ତେବେ ଏବେ ଆସ ଦେଖିବା ପିଲାମାନେ ପ୍ରଥମ ନିୟମଟି କ'ଣ ଅଛି ନେଗେଟିଭ୍ କରିବାର ଅକ୍ଜୁଲେରୀ ଭାର୍ ପରେ ନଟ୍ ବ୍ୟବହାର କରି ନେଗେଟିଭ୍ ସେଣ୍ଟେନ୍ସ କରାଯାଏ ମନେ ରଖ ପିଲାମାନେ ଏହା ହେଉଛି ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ ସୂତ୍ରଟିଏ ଠିକ୍ ଅଛି କ'ଣ ଅକ୍ଜୁଲିଏରୀ ଭାର୍ ପରେ ନଟ୍ ବ୍ୟବହାର କରି ଏହା ନେଗେଟିଭ୍ ହୁଏ ଠିକ୍ ଅଛି ପ୍ରଥମ ବାକ୍ୟ ଆଫର୍ମେଟିଭ୍ ସେଣ୍ଟେନ୍ସରେ ଆମେ ଦେଖିବା ତାପରେ ତାକୁ ନେଗେଟିଭ୍ ସେଣ୍ଟେନ୍ସରେ ବି ଦେଖିବା ଆଇ ଏମ୍ ଏ ବୟ ଏହାର ନେଗେଟିଭ୍ କେମିତି ହୋଇଛି ଆଇ ଏମ୍ ନଟ୍ ଏ ବୟ ଦେଖିଲେ ପିଲାମାନେ ଏମ୍ ପରେ ନଟ୍ ବସିଛି ଅର୍ଥାତ୍ ଗୋଟିଏ ଅକ୍ଜୁଲିଏରୀ ଭାର୍ ପରେ ନଟ୍ର ବ୍ୟବହାର ହୋଇଛି ଠିକ୍ ଅଛି ତା ପରବର୍ତ୍ତୀ ବାକ୍ୟ ଦେଖିବା ହି ଇଜ୍ ଏ ଷ୍ଟୁଡେଣ୍ଟ ଏଠାରେ କେମିତି ନଟ୍ ବ୍ୟବହାର ହୋଇଛି ହି ଇଜ୍ ନଟ୍ ଏ ଷ୍ଟୁଡେଣ୍ଟ ଏଠାରେ ଇଜ୍ ପରେ ଅର୍ଥାତ୍ ଗୋଟିଏ ଅକ୍ଜୁଲିଏରୀ ଭାର୍ ପରେ ନଟ୍ର ବ୍ୟବହାର ହୋଇଛି ତାପରେ ଦେ ଆର୍ ଡ୍ୟାନ୍ସିଂ ଏଠାରେ ନଟ୍ ବ୍ୟବହାର କଲେ କେମିତି ହେବ ଦେ ଆର୍ ନଟ୍ ଡ୍ୟାନ୍ସିଂ ଏଠାରେ ଆର୍ ଅର୍ଥାତ୍ ଗୋଟିଏ ଅକ୍ଜୁଲିଏରୀ ଭାର୍ ପରେ ନଟ୍ର ବ୍ୟବହାର ହୋଇଛି ଠିକ୍ ଅଛି ତାପରେ ପରବର୍ତ୍ତୀ କେତେ ଗୁଡ଼ିଏ ବାକ୍ୟ ଦେଖିବା ଆମେ ରାମ ଇଜ୍ ଏ ଗୁଡ୍ ବୟ ରାମ ଇଜ୍ ଏ ଗୁଡ୍ ବୟ ଏଠାରେ ନଟ୍ କେମିତି ଲାଗିବ ନା ରାମ ଇଜ୍ ନଟ୍ ଏ ଗୁଡ୍ ବୟ ଦେଖ ପିଲାମାନେ ଏଠାରେ ଅକ୍ଜୁଲିଆରୀ ଭାର୍ବ ଇଜ୍ ପରେ ନଟ୍ ବସିଛି ତା ପରବର୍ତ୍ତୀ ବାକ୍ୟ ୱି ହାଭ୍ ନଟ୍ ଭିଜିଟେଡ୍ ପୁରୀ ଏଠାରେ ହ୍ୟାଭ୍ ପରେ ନଟ୍ ବ୍ୟବହାର ହୋଇଛି ଅର୍ଥାତ୍ ଗୋଟିଏ ଅକ୍ଜୁଲିଆରୀ ଭାର୍ବ ପରେ ନଟ୍ର ବ୍ୟବହାର ହୋଇଛି ତାପରେ ସି କ୍ୟାନ୍ ସ୍ୱିମ୍ ଏଠାରେ ନଟ୍ କେମିତି ଲାଗିବ ସି କ୍ୟାନ୍ ନଟ୍ ସ୍ୱିମ୍ ଏଠାରେ ଗୋଟିଏ ମଡ଼େଲ ଅକ୍ଜୁଲିଆରୀ ଏହାକୁ କହନ୍ତି ଗୋଟେ ମଡ଼େଲ୍ସ ପରେ ନଟ୍ର ବ୍ୟବହାର ହୋଇଛି ଠିକ୍ ଅଛି ତାପରେ ପରବର୍ତ୍ତୀ ଏକ ନିୟମ କହୁଛି ଦେଖିବା ସିମ୍ପୁଲ୍ ଟେନ୍ସ ଫର୍ମରେ ଥିବା ବାକ୍ୟରେ ଅକ୍ଜୁଲିଏରୀ ଭାର୍ବ ନଥାଏ ଏ କ୍ଷେତ୍ରରେ ପ୍ରେଜେଣ୍ଟ ସିମ୍ପୁଲ୍ ପାଇଁ ଡୁ ବା ଡଜ୍ ଏବଂ ପାଷ୍ଟ ସିମ୍ପୁଲ୍ ପାଇଁ ଡିଡ୍ ବ୍ୟବହାର କରି ତାପରେ ନଟ୍ ବ୍ୟବହାର କରାଯାଏ ଦେଖ ପିଲାମାନେ ଏହା ଗୋଟିଏ ବହୁତ ସୁନ୍ଦର ନିୟମ ଏବଂ ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ ଠିକ୍ ଅଛି ଦେଖିବା କେତେ ଗୁଡ଼ାଏ ଉଦାହରଣ ଦେଖିବା କେମିତି ନଟ୍ ବ୍ୟବହାର ହୋଇଛି ଆଫର୍ମେଟିଭ୍ ସେଣ୍ଟେନ୍ସ ଏବଂ ନେଗେଟିଭ୍ କେମିତି ହୋଇଛି ଦେଖିବା ଆଇ ଡୁ ନଟ୍ ଗୋ ଦେଖିଲେ ପିଲାମାନେ ଏଠାରେ ଡୁ ବ୍ୟବହାର ହୋଇଛି ଠିକ୍ ଅଛି ତାପରେ ୱି ଡୁ ନଟ୍ ପ୍ଲେ ସି ୱାର୍କସ୍ ହାର୍ଡ଼ ସି ଡଜନ୍ଟ ୱାର୍କ ହାର୍ଡ଼ ସୀତା ଡଜ୍ ନଟ୍ ଲାଇକ୍ ସୁଇଟ୍ସ ୱି ଡିଡ୍ ନଟ୍ ଗୋ ୱି ଡିଡ୍ ନଟ୍ ପ୍ଲେ ଫୁଟବଲ୍ ଠିକ୍ ଅଛି ତାପରେ ପରବର୍ତ୍ତୀ ଏକ ନିୟମ ଦେଖିବା
ଇମ୍ପରେଟିଭ୍ ସେଣ୍ଟେନ୍ସକୁ ଇମ୍ପରେଟିଭ୍ ସେଣ୍ଟେନ୍ସକୁ ନେଗେଟିଭ୍ ଫର୍ମରେ ପ୍ରକାଶ କଲାବେଳେ ଭାର୍ବ ପୂର୍ବରୁ ଡୁ ନଟ୍ ବ୍ୟବହାର କରାଯାଏ। କେମିତି, କେତେ ଗୁଡ଼ିଏ ଉଦାହରଣ ଆମେ ଦେଖିବା ପିଲାମାନେ। ଠିକ୍ ଅଛି, ଆଫର୍ମେଟିଭ୍, ନେଗେଟିଭ୍। ରାଇଟ୍ ୟୋର୍ ନେମ୍, ଡୋଣ୍ଟ ରାଇଟ୍ ୟୋର୍ ନେମ୍। ଦେଖିଲେ ପିଲାମାନେ ଏହାକୁ ନେଗେଟିଭ୍ କଲାବେଳକୁ କେମିତି ହେଉଛି। ଠିକ୍ ଅଛି, ସିଟ୍ ଡାଉନ୍, ଏହାକୁ ନେଗେଟିଭ୍ କଲେ ହେବ, ଡୋଣ୍ଟ ସିଟ୍ ଡାଉନ୍, ବସ ନାହିଁ। ତା ପରବର୍ତ୍ତୀ ବାକ୍ୟ ଦେଖିବା, ସଟ୍ ଦ ୱିଣ୍ଡୋ, ସଟ୍ ଦ ୱିଣ୍ଡୋ, ଏହାକୁ ନେଗେଟିଭ୍ କଲେ ହେବ, ଡୋଣ୍ଟ ସଟ୍ ଦ ୱିଣ୍ଡୋ। ଠିକ୍ ଅଛି, ତାପରେ ସିଙ୍ଗ ଦ୍ୟାଟ୍ ସଙ୍ଗ, ସିଙ୍ଗ ଦ୍ୟାଟ୍ ସଙ୍ଗ, ଏହାକୁ ନେଗେଟିଭ୍ କଲେ ହେବ, ଡୋଣ୍ଟ ସିଙ୍ଗ ଦ୍ୟାଟ୍ ସଙ୍ଗ। ଠିକ୍ ଅଛି, ତାପରେ ବି ଏ ହିରୋ, ଏହାକୁ ନେଗେଟିଭ୍ କଲେ ହେବ, ଡୋଣ୍ଟ ବି ଏ ହିରୋ। ଠିକ୍ ଅଛି, ତାପରେ ପରବର୍ତ୍ତୀ ଏକ ନିୟମକୁ ଦେଖିବା ପିଲାମାନେ। ଠିକ୍ ଅଛି, ନେଗେଟିଭ୍ ଆଡ଼ଭର୍ବ, ନେଗେଟିଭ୍ ଆଡ଼ଭର୍ବସ୍, ହାର୍ଡ଼ଲି, ସେଲ୍ଡମ୍, ନେଭର୍, ସ୍କେୟାର୍ଲି, ଲିଟିଲ୍ ପ୍ରଭୃତି ବାକ୍ୟରେ ଥିଲେ ବାକ୍ୟଟି ନେଗେଟିଭ୍ ହୁଏ। ଉକ୍ତ ଆଡ଼ଭର୍ବ ଗୁଡ଼ିକ ଅକ୍ଜିଲିଆରୀ ଭାର୍ବ ପରେ ଏବଂ ମେନ୍ ଭାର୍ବ ଫୁଲ୍ ଭାର୍ବ ପୂର୍ବରୁ ବ୍ୟବହାର କରାଯାଏ। କେତେ ଗୁଡ଼ିଏ ଉଦାହରଣ ଆମେ ଦେଖିବା, ଆଇ ହାଭ୍ ନେଭର୍ ବିନ୍ ଟୁ ପୁରୀ, ଆଇ ହାଭ୍ ନେଭର୍ ବିନ୍ ଟୁ ପୁରୀ। ଦେଖ ପିଲାମାନେ, ୱି ହାର୍ଡ଼ଲି ଗୋ ଟୁ ମାର୍କେଟ୍। ନେଗେଟିଭ୍ ଆଡ଼ଭର୍ବସ୍ ବାକ୍ୟ ଆରମ୍ଭରେ ବ୍ୟବହାର ହେଲେ ନେଗେଟିଭ୍ ଆଡ଼ଭର୍ବ ପରେ ଅକ୍ଜିଲିଆରୀ ଭାର୍ବ ଓ ତାପରେ ସବଜେକ୍ଟ ବ୍ୟବହାର କରାଯାଏ। କେମିତି, ଦେଖ, ନେଭର୍ ହାଭ୍ ଆଇ ହାଭ୍ ବିନ୍ ଟୁ ପୁରୀ, ନେଭର୍ ହାଭ୍ ଆଇ ହାଭ୍ ବିନ୍ ଟୁ ପୁରୀ, ଆଇ ବିନ୍ ଟୁ ପୁରୀ, ନେଭର୍ ହାଭ୍ ଆଇ ବିନ୍ ଟୁ ପୁରୀ। ତା ପରବର୍ତ୍ତୀ ବାକ୍ୟ ଅଛି, ହାର୍ଡ଼ଲି ଡୁ ୱି ଗୋ ଟୁ ମାର୍କେଟ୍। ଠିକ୍ ଅଛି ପିଲାମାନେ, ଏହାର ପରବର୍ତ୍ତୀ ନିୟମ ଦେଖିବା, ସର୍ଟ ଫର୍ମ ଅଫ୍ ନଟ୍ କଣ୍ଟ୍ରାକ୍ଟେଡ୍ ଫର୍ମ। ପିଲାମାନେ, ଯେଉଁ ଆମେ ସର୍ଟ ଫର୍ମରେ ନଟ୍କୁ ବ୍ୟବହାର କରାଯାଏ ତାହାର କେତେ ଗୁଡ଼ିଏ ନିୟମ ଏଠି ଅଛି, ତାହାକୁ ଆମେ ଦେଖିବା। ଯେତେବେଳେ ଇଜ୍ ନଟ୍ ହୁଏ, ଏହାକୁ ସର୍ଟରେ ଲେଖିଲେ ଇଜ୍ ଏନ୍ ଉପରେ ଅପୋଷ୍ଟ୍ରଫ୍ କମ ଏବଂ ଟି, ଇଜ୍ ନଟ୍, ଇଜ୍ଣ୍ଟ। ଠିକ୍ ଅଛି, ତାପରେ ଆର୍ ନଟ୍, ଆର୍ଣ୍ଟ, ୱାଜ୍ ନଟ୍, ୱାଜ୍ଣ୍ଟ, ୱେର୍ ନଟ୍, ୱେର୍ଣ୍ଟ, ହ୍ୟାଜ୍ ନଟ୍, ହ୍ୟାଜ୍ଣ୍ଟ, ହ୍ୟାଭ୍ ନଟ୍, ହ୍ୟାଭ୍ଣ୍ଟ, ହ୍ୟାଡ଼୍ ନଟ୍, ହ୍ୟାଡ଼୍ଣ୍ଟ, ଡୁ ନଟ୍, ଡୋଣ୍ଟ, ଡୋଜ୍ ନଟ୍, ଡୋଜ୍ଣ୍ଟ, ଡିଡ୍ ନଟ୍, ଡିଣ୍ଟ। ଦେଖିଲେ ପିଲାମାନେ ତାକୁ ସର୍ଟ ଫର୍ମରେ କେମିତି ଲେଖାଯାଉଛି। ଠିକ୍ ଅଛି, ତାପରେ ଅଛି ଆଇ ଏମ୍, ଆଇମ୍, ଆଇ ହାଭ୍, ଆଇ, ଆଇ ୱିଲ୍, ଆଇ ୱିଲ୍, ଆଇ ଉଡ୍, ଆଇ ଉଡ୍, ୟୁ ଆର୍, ୟୁ ଆର୍, ୟୁ ୱିଲ୍, ୟୁ ୱିଲ୍, ହି ଇଜ୍, ହି ଇଜ୍, ୱି ଆର୍, ୱି ଆର୍, ସି ୱିଲ୍, ସି ୱିଲ୍, ସି ଉଡ୍, ସି ଉଡ୍, ଇଟ୍ ଇଜ୍, ଇଟ୍ସ। ଦେଖିଲେ ପିଲାମାନେ ସର୍ଟ ଫର୍ମରେ ଏହାକୁ ଏମିତି ଲେଖାଯାଏ। ଠିକ୍ ଅଛି, ତାପରେ ହୁ ଇଜ୍, ହୁ ଇଜ୍, ହୁ ୱିଲ୍, ହୁ ୱିଲ୍, ହୁ ଉଡ୍, ହୁ ଉଡ୍, କିନ୍ତୁ ଆଇ ଆମ୍ ନଟ୍, ଆଇ ଆମ୍ ନଟ୍, କ୍ୟାନ୍ ନଟ୍, କ୍ୟାଣ୍ଟ, ଶାଲ୍ ନଟ୍, ଶାଣ୍ଟ, ୱିଲ୍ ନଟ୍, ୱୋଣ୍ଟ, ବଟ୍ ଆଇ ଆମ୍ ନଟ୍ ହାଜ୍ ନୋ କଣ୍ଟ୍ରାକ୍ଟ ଫର୍। ଠିକ୍ ଅଛି ପିଲାମାନେ, ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଏବଂ ଏହି ବ୍ୟାକରଣଟି ବହୁତ, ଅର୍ଥାତ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ହୋଇଥିବାରୁ ନିଜର ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିବ ଏବଂ ନିଶ୍ଚୟ କମେଣ୍ଟ କରି ଲେଖି ଜଣାଇବ। ଠିକ୍ ଅଛି, ଧନ୍ୟବାଦ।